đây. Ủa đây có thà gọi thế này. Bao nu? Cô có thà. Này gì? Sao cho nó chưa có propose có thế này. Sao thế? Hả ba? Này mà, mi chén. Này bi. ସତରେ ବିଶ୍ୱାସ କରୁନୁ ନା ଶହେ ଜଣଙ୍କୁ ମୁଁ ପ୍ରପୋଜ୍ କଲି କାହିଁ ଜଣେ କିଏ ମୋତେ ଭଲ ପାଇବ କାହିଁ ଜଣେ ସମସ୍ତେ ଭଲ ପାଇଲେ ଯେ ହେଲେ ତାଙ୍କ ମୁହଁ ବଦନକୁ ଦେଖିଲା ପରେ ମୋତେ କାହିଁ ଲାଗୁନି ସେ ମୋତେ ଭଲ ପାଇବେ ହେ ସୁଦାମେ ସୁଦାମେ ତ ଗୋଟେ ତଳେ ପଡ଼ୁଛି ଦେ ଦେ ଗୋଟା କ'ଣ ଆଇଡ଼ିଆ ଦେ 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 ଭାଇ କୁହ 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 ପ୍ଲିଜ୍ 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 ଦେ ଗୁଲୁରି ମୁଁ ଆଜି ଯାଏ ମାଣ୍ଡୁ ପଠେଇ ପାରୁନି ତମ ନ ଦରକାର ମୋର ଦରକାର ନା ହଁ କୁହ ଶହେ ଜଣଙ୍କ ପଛରେ ପଡିବା ଅପେକ୍ଷା ଜଣଙ୍କ ପଛରେ ପଡିଗଲି ଜଣଙ୍କୁ ହିଁ ଭଲ ପାଇଗଲି ସେ ହିଁ ତୋ ପାଇଁ ବେଷ୍ଟ ହେଲେ ପାଇବି କୋଉଠୁ କହୁନ କ'ଣ ପାଇଁ ଦେଖ ମୋ ପାଖରେ ଆଇଡ଼ିଆ ନାହିଁ ମୋ ପାଖରେ ଆଇଡ଼ିଆ ଥିଲେ ମୁଁ ବି ମୋ ପାଇଁ ମାଣ୍ଡୁ ଖୋଜି ସାରନ୍ତିନି ମୋ ପାଖରେ ଆଇଡ଼ିଆ ନାହିଁ ବି ମୁଁ ଆଜି ମାଣ୍ଡୁହିନ ତୁ ଯଦି ଆଇଡ଼ିଆ ପାଉ କି ମାଣ୍ଡୁ ପାଉ ମୋତେ ଟିକେ କହିବୁ ଆଉ ଦେବୁ ଓକେ ମାନିଗଲି ମୁଁ ମାନିଗଲି ତମ ଗୁରୁ ମୁଁ ତମ ଶିଷ୍ୟ ମାନିଗଲି ମୋତେ ଏତିକି ଶକ୍ତି ଦିଅ ମୁଁ ତମ ପାଦ ଶୁଣି ନେଇକି ଯାଉଛି ଯେମିତି ଯାତ୍ରାରେ ମୁଁ ସଫଳ ହେବି ପ୍ଲିଜ୍ ପ୍ଲିଜ୍ ଆଉ ମୋ ପାଇଁ ମୁଁ ଖୋଜି ଆଣିବି ସୁଧା ଭାଇ ମୋ ପାଇଁ ବି ଗୋଟେ ସୁନ୍ଦର କନ୍ୟାଣେ ଭାଉଜଟିଏ ଆଣିକି ବେକରେ ଗାଳେଇ ଦେ ମୁଁ ନୁହଁ ସେ ଗଳେଇ ଦେ ଫୁଲ ହାର ହେଲା ମୋତେ ଆଶୀର୍ବାଦ କର ଯଦି ମୁଁ ଯାତ୍ରାରେ ସଫଳ ହେବି ଓକେ ବେଷ୍ଟ ଅଫ୍ ଲକ୍ ଶତ ଝିଅ ଉପରେ ନା ଭିତରେ ଶହେରୁ ଅନେଶତ ଝିଅ ଉପରେ ନା ଭିତରେ ଶହେରୁ ନବେ ଝିଅ ଦେଇ ଜାଣନ୍ତି ଲୁହ ଶହେରୁ ଅଶି ଝିଅ ମୋଡ଼ି ଦିଅନ୍ତି ମୁହଁ ଶହେରୁ ନବେ ଝିଅ ଦେଇ ଜାଣନ୍ତି ଲୁହ ଶହେରୁ ଅଶି ଝିଅ ମୋଡ଼ି ଦିଅନ୍ତି ମୁହଁ ଶହେରୁ ଶହେରୁ ଜମା ଜଣେ ଝିଅ ଭଲ ପାଇଲେ ଦିଏ ହୃଦୟ ଶହେରୁ ଅନେଶତ ଝିଅ ଉପରେ ନା ଭିତରେ ହସ ଲାଗେ ମହୁ ଠାରୁ ମିଠା ସେଇ ଝିଅ ପ୍ରେମ ହୁଏ ନିଧି ଭାଗ ବଣ୍ଟା ଯୋଉ ଝିଅ ଚାଲିଗଲେ ହୋଲି ଯାଏ ଅଣ୍ଟା ସେଇ ଝିଅ ପ୍ରେମ ପରା ଜମା ଅଧ ଘଣ୍ଟା ଶହେରେ ପଚସ୍ତରୀ ଆଖିରେ ଦେବେ ଗିଳି ଆଗେ ଉପରେ ପଡ଼ି ପଛରେ ଦେବେ ଗାଡ଼ି ଶହେରେ ପଚସ୍ତରୀ ଆଖିରେ ଦେବେ ଗିଳି ଆଗେ ଉପରେ ପଡ଼ି ପଛରେ ଦେବେ ଗାଳି ଶହେରୁ ଶହେରୁ ଏକାବନ ଝିଅ କାମ ସରିଲେ କାହାର ନୁହଁ ଶହେରୁ ଅନେଶତ ଝିଅ ଉପରେ ନା ଭିତରେ ହଁ।